ଏ କାହାଣୀ ହେଉଛି 1998ର ଗୋଟେ ଛୋଟ କମ୍ପାନୀ ଗୁଗଲର। 1998ରେ ଗୁଗଲର ଫାଉଣ୍ଡର ଲାରି ପେଜ୍ ଆଉ ସର୍ଜି ବ୍ରିନ୍ ୟାହୁକୁ ଗୁଗଲ କମ୍ପାନୀ ବିକିଦେବା ପାଇଁ ଆପ୍ରୋଚ୍ କରୁଥିଲେ, କେବଳ $1 ମିଲିୟନରେ, କାରଣ ସେମାନେ ଅଲଗା ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁଥିଲେ। କିନ୍ତୁ ୟାହୁ ଗୁଗଲକୁ କିଣିବା ପାଇଁ କୌଣସି ଇଣ୍ଟରେଷ୍ଟ ଦେଖାଇନଥିଲା। କୌଣସି ସଲ୍ୟୁସନ୍ ନଥିବାରୁ ଲାରି ପେଜ୍ ଆଉ ସର୍ଜି ବ୍ରିନ୍ ଦୁଇ ଜଣ ଯାକ ଗୁଗଲ ଉପରେ ଫୋକସ୍ କରିବା ଆରମ୍ଭ କରିଦେଲେ ଆଉ ଏ ପ୍ରୋଜେକ୍ଟରେ ଗୋଟେ ରିଭେନ୍ୟୁ ମଡେଲ ପ୍ରୋଜେକ୍ଟ ଆରମ୍ଭ କଲେ। ପୁଣି ଥରେ ସେମାନେ ୟାହୁ ପାଖକୁ ଗଲେ। ଏଥର କମ୍ପାନୀ ବିକିବା ପାଇଁ ନୁହଁ, କମ୍ପାନୀ $3 ବିଲିୟନ ରେଜ୍ କରିବା ପାଇଁ ଗଲେ। କିନ୍ତୁ ଏଥର ବି ସେ ରିଜେକ୍ଟ କରିଦେଲା। ଏମିତି କିଛି ବର୍ଷ ଗଲା ପରେ ଗୁଗଲ ଏତେ ବଡ଼ କମ୍ପାନୀ ହେଇଗଲା, ଯାହାଫଳରେ ୟାହୁ ତାକୁ କିଣିବାର ଔକାତ ରଖିନଥିଲା। ୟାହୁକୁ ମଧ୍ୟ ଫେସବୁକ୍ ଆପ୍ରୋଚ୍ କରିଥିଲା ତା କମ୍ପାନୀ କିଣି ନେବା ପାଇଁ, କିନ୍ତୁ ୟାହୁ ତାକୁ ରିଜେକ୍ଟ କରିଦେଇଥିଲା। ଫେସବୁକ୍ର ଟପ୍ ମ୍ୟାନେଜମେଣ୍ଟ ପାଇଁ ଫେସବୁକ୍ ପୁଣି ବିଲିୟନ ଡଲାରର କମ୍ପାନୀ ହେଇଗଲା। ମାଇକ୍ରୋସଫ୍ଟ ମଧ୍ୟ ୟାହୁକୁ କିଣିଦେବା ପାଇଁ $44.7 ବିଲିୟନ ଅଫର୍ ଦେଇଥିଲା। ଆମ କମ୍ପାନୀ ୟାଠୁ ଆଉ ବହୁତ ଗୁଣ ଅଧିକ ବୋଲି କହି ମାଇକ୍ରୋସଫ୍ଟକୁ ବି ରିଜେକ୍ଟ କରିଦେଇଥିଲା। ଆଉ ଶେଷରେ ଭେରାଇଜନ୍ କମ୍ପାନୀ ୟାହୁକୁ 4.4 ବିଲିୟନ ଡଲାରରେ କିଣି ଦେଇଥିଲା। ଆମେ ଏହି ଘଟଣାରୁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଲାଇଫ୍ ଚେଞ୍ଜିଂ କଥା ଜାଣିବାକୁ ପାଇଲେ। ପ୍ରଥମଟି ହେଲା, ପ୍ରତ୍ୟେକ ଅପରଚ୍ୟୁନିଟିକୁ ଫାଇଦା ନିଅ। ଆଉ ଯଦି କୌଣସି ଡିସିସନ୍ ନେଉଛ, ତାହେଲେ ପାଷ୍ଟ ଆଉ ଫ୍ୟୁଚର ଭିଜନ ରଖି ଡିସିସନ୍ ନିଅ। ବହୁତ କମ୍ ଚାନ୍ସ ଅଛି ତୁମ ଡିସିସନ୍ ଭୁଲ ହେବା ପାଇଁ। ପ୍ରଥମ ଭୁଲ କଲା ପରେ ଗୁଗଲ ସହିତ ୟାହୁ ଯଦି ଠିକ୍ ଡିସିସନ୍ ନେଇଥାନ୍ତା, ତାହେଲେ ଫେସବୁକ୍ ୟାହୁ ଅଣ୍ଡରରେ ଆଜି ଥାନ୍ତା ଆଉ ୟାହୁକୁ ଆଜି ବିକିବା ପାଇଁ ପଡ଼ିନଥାନ୍ତା। ଆଜି ମାର୍କେଟରେ ୟାହୁର ନାଁ ଥାନ୍ତା। ସାଙ୍ଗମାନେ, ଯେତିକି ଅପରଚ୍ୟୁନିଟିକୁ ହଁ କହିବା ଠିକ୍, ସେତିକି ଅପରଚ୍ୟୁନିଟିକୁ ନା କହିବା ହିଁ ଠିକ୍। ଗୁଗଲକୁ ରିଜେକ୍ଟ କରିବା ପରେ ୟାହୁ ଏମିତି କୌଣସି କମ୍ପାନୀ ସହିତ କାମ କରିଥିଲା, ଯାହାର ଫ୍ୟୁଚରରେ କୌଣସି ମୂଲ୍ୟ ନଥିଲା। ସେଥିପାଇଁ ୟାହୁ ବୁଡ଼ିଗଲା। ଆଉ ସେକେଣ୍ଡରେ ଆମକୁ ଏହା ଶିଖିବା ପାଇଁ ମିଳୁଛି ଯେ ଯଦି ଲାଇଫରେ ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଏକ୍ସପେକ୍ଟେସନ୍ ମିଳୁନାହିଁ, ତାହେଲେ ଏହାର ମାନେ ଏହା ନୁହଁ ଯେ ଆପଣ ଫେଲୁଅର୍ ହେଇଗଲେ। ତାହା ମାନେ ଏହା ଯେ ଆପଣ ତା'ଠାରୁ ଅଧିକ ପାଇବେ। ଯଦି ଗୁଗଲକୁ ୟାହୁ ରିଜେକ୍ଟ କରିନଥାନ୍ତା, ତାହେଲେ ଗୁଗଲ ଆଜି କ'ଣ 1 ଟ୍ରିଲିୟନ୍ ଡଲାରର କମ୍ପାନୀ ହେଇପାରିଥାନ୍ତା? କିଛି ବଡ଼ ହେବା ପାଇଁ କିଛି ସମୟ ଲାଗିବ, କିନ୍ତୁ ନିଶ୍ଚିତ ହେବ। ଯଦି ମଝିରେ ଆପଣ କାମ ଛାଡ଼ି ନ ଦେବେ, ତାହେଲେ ହିଁ ସଫଳତା ମିଳିବ। କହିବାକୁ ଗଲେ ଜେଫ୍ ବେଜୋସ୍ଙ୍କର ଆମାଜନରେ 10% ସେୟାର ଅଛି, କିନ୍ତୁ ତାଙ୍କ କମ୍ପାନୀ ଆଜି 110 ବିଲିୟନ ଡଲାରଠୁ ବି ଅଧିକ। ସେ ମଧ୍ୟ ଗୁଗଲର ଆଞ୍ଜେଲ ଇନଭେଷ୍ଟମେଣ୍ଟରେ ସେୟାର ରଖିଛନ୍ତି। ସେ ଠିକ୍ ଇନଭେଷ୍ଟମେଣ୍ଟ ଆଉ ଅପରଚ୍ୟୁନିଟିକୁ ହାତଛଡ଼ା ନ କରିଥିବାରୁ he is the most richest person in the world. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ କରନ୍ତୁ କାହା ଉପରେ ଭିଡ଼ିଓ ତିଆରି କରିବା ପାଇଁ। ରହୁଛୁ, ଧନ୍ୟବାଦ।